ବଦଳିଛି ରାଜଧାନୀର ରଙ୍ଗ, ଘଞ୍ଚ ଜଙ୍ଗଲ ପାଲଟିଛି କଂକ୍ରିଟ୍ ସହର। ଭୁବନେଶ୍ୱରକୁ ରାଜଧାନୀ ରୂପେ ଦେଖିବାର କଳ୍ପନା ରାଜଧାନୀ ଭାବେ ପ୍ରତିଷ୍ଠାଠାରୁ ଆଜି ଯାଏ ବଢ଼ିଛି ରାଜଧାନୀର ଶରୀର। ରାଜ୍ୟର ପ୍ରାଣକେନ୍ଦ୍ର ପାଲଟିଛି ଏହି ଭୁବନେଶ୍ୱର ସହର। 75 ବର୍ଷ ପୂରଣ କରିଛି ବୃଦ୍ଧା ଭୁବନେଶ୍ୱର। ହେଲେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ପ୍ରତିଦିନ ଜୁଆନ ହେଉଛି ଏହି ସ୍ୱପ୍ନର ନଗରୀ। ପ୍ରତିବର୍ଷ ଭଳି ଆଜି ସାମାନ୍ୟ ରୂପରେ ପାଳିତ ହୋଇଛି ରାଜଧାନୀର ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖ ମାର୍ଗରେ 18ଟି ଗ୍ରୁପ୍ର ପରେଡ୍ ସହ ଡେୟାର ଡେଭିଲ୍ସ ଗ୍ରୁପ୍ର କୌଶଳ ପ୍ରଦର୍ଶନ ଏବଂ ଛୋଟ ଛୋଟ ପିଲାଙ୍କ ସ୍କେଟିଂରେ ସରିଯାଇଛି ପ୍ରତିଷ୍ଠା ଦିବସ। 75 ବର୍ଷ ଭିତରେ ଯଦିଓ ଭୁବନେଶ୍ୱର ଅନେକ ଗୁଡ଼ିଏ ଅଭିବୃଦ୍ଧି ସାଧିତ ହୋଇଛି, ଗୋଟେ ପ୍ରଗତି ହୋଇଛି, କିନ୍ତୁ ଆହୁରି ଅନେକ କିଛି କରିବାକୁ ହେବ। ଯେଭଳି ଭାବରେ ସହରଟି ଯେମିତି ଯୋଜନାବଦ୍ଧ ସହର ହେବ, ପ୍ଲାନ୍ ସିଟି ହେବା ଉଚିତ। ଆମେ ଦେଖୁଛୁ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଯେଉଁ ନାଗରିକମାନେ ଅନୁଭବ କରୁଛନ୍ତି ତାକୁ ନିରାକରଣ କରିବାକୁ ପଡ଼ିବ। କେବଳ ଦିବସ ପାଳନ କଲେ ହେବ ନାହିଁ, ସେଥିପାଇଁ ଗୋଟେ ପ୍ରୟାସ ଦରକାର, ସଂକଳ୍ପବଦ୍ଧ ପ୍ରୟାସ ହେବ ଯେଭଳି ଗୋଟିଏ ନାଗରିକକୁ ତାର ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଭୁବନେଶ୍ୱର ଆହୁରି ବଢ଼ିବ, ରାଜ୍ୟରେ ସହରୀକରଣ ପ୍ରକ୍ରିୟା ଦ୍ରୁତଗତିରେ ବଢ଼ୁଛି, ତେଣୁ ଭୁବନେଶ୍ୱର ମଧ୍ୟ ଦ୍ରୁତଗତିରେ କାୟା ବିସ୍ତାର କରିବ। ଜନଜୀବନକୁ ସହଜ କରିବା ପାଇଁ ଯେଉଁ ଆବଶ୍ୟକତା ଗୁଡ଼ିକୁ ତାକୁ ଅଧିକ ଧ୍ୟାନ ଦିଆଯିବ। ପ୍ରତିଷ୍ଠା ଦିବସ ଭଳି ସମାରୋହରେ ବି ହୀନ ରାଜନୀତି କାହିଁକି? ଭୁବନେଶ୍ୱର କ'ଣ କେବଳ ଶାସକ ଦଳର ସମ୍ପତ୍ତି? ପ୍ରତିଷ୍ଠା ଦିବସରେ ମଧ୍ୟ ରାଜନୈତିକ ଶତ୍ରୁତା ରଖିବା କେତେ ଦୂର ଠିକ୍? ଏତେ ବଡ଼ ଉତ୍ସବରେ ଶାସକ ଦଳର ନେତା ମନ୍ତ୍ରୀଙ୍କଠାରୁ ମୁଖ୍ୟ ଶାସନ ସଚିବ, ବିଏମ୍ସି କମିଶନର ସମସ୍ତଙ୍କୁ ଡକାଗଲା। ଅଥଚ ଭୁବନେଶ୍ୱର ନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁକି କରାଗଲାନି ନିମନ୍ତ୍ରଣ? ଗତବର୍ଷ ମଧ୍ୟ ଏମିତି ଉଦ୍ଦେଶ୍ୟମୂଳକ ଭାବେ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇନଥିବା ଅଭିଯୋଗ କରିଥିଲେ ସାଂସଦ, ଆଉ ଏଥର ମଧ୍ୟ ସେ ସମାନ କଥା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସହ କହିଛନ୍ତି ରାଜ୍ୟ ସରକାରଙ୍କର ଏହା ଚରିତ୍ର ଓ ସଂସ୍କାର, ରାଜଧାନୀବାସୀଙ୍କୁ ଅପମାନ କରୁଛନ୍ତି ରାଜ୍ୟ ସରକାର। ଏପଟେ ରାଜଧାନୀ ପ୍ରତିଷ୍ଠା ଦିବସରେ ସାଂସଦଙ୍କୁ ନ ଡକାଯିବା ପ୍ରସଙ୍ଗରେ ମେୟରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଲା ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି। ସାଂସଦଙ୍କୁ ନ ଡାକିବାକୁ କୁଆଡେ ମେୟର କହିଥିଲେ, ସେପଟେ ଏନେଇ ମେୟରଙ୍କୁ ପ୍ରଶ୍ନ ପଚାରିବାରୁ ମୁହଁ ଖୋଲି ନାହାନ୍ତି ମେୟର। ଏଇଟା ରାଜ୍ୟ ସରକାରଙ୍କର ସଂସ୍କାର ଓ ଚରିତ୍ର ଦର୍ଶାଉଛି, ରାଜ୍ୟ ସରକାରଙ୍କର ଅହଙ୍କାରର ସ୍ତର ଦର୍ଶାଉଛି। ମୁଁ ଏଠିକାର ସାଂସଦ, ନିର୍ବାଚିତ ସାଂସଦ, କହିବା କଥା ନୁହେଁ, ନିଜେ କହିବାକୁ ପଡ଼ୁଛି। ଏଇଟା ମୋତେ ଲାଗୁଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା। ପର୍ଯ୍ୟନ୍ତ ମୁଁ କହିଲି ଗୋଟେ ଲୋକାଲ ପ୍ରତିନିଧି ଆପଣ ଡାକିବା ଦରକାର ନା, ଆମେ ଖାଲି ଆମେ ଇନଭାଇଟ୍ କରିବୁନି, ଆମେ ନିମନ୍ତ୍ରଣ ଟିକେ ଆମେ ତାଙ୍କୁ ଦେଇଦେବୁ। 75 ବର୍ଷ ପରେ ରାଜଧାନୀ ରଙ୍ଗୀନ ଲାଗୁଛି ସତ, ହେଲେ ଏହି ରଙ୍ଗୀନ ସହରରେ ସମସ୍ୟା ବି କିଛି କମ୍ ନୁହେଁ। ବର୍ଷା ଦିନରେ ରାଜଧାନୀର ରାସ୍ତା ସୃଷ୍ଟି କରେ ହ୍ରଦର ଭ୍ରମ, ପୁଣି ରାଜଧାନୀର ପରିମଳ ବ୍ୟବସ୍ଥା ବି ସଙ୍ଗୀନ। ପାର୍କିଂ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଯାଏ ସବୁଥିରେ ରାଜଧାନୀର ରେକର୍ଡ ଖରାପ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତି, ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।